ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ସୁଭାଷିନ ଜେନା ଏମଏଲ କ୍ୟାଣ୍ଡିଡେଟ୍ ଯିଏକି ବର୍ତ୍ତମାନ ସୁଦ୍ଧା 8000 ଭୋଟରେ ଆଗୁଆ ଅଛନ୍ତି। ସୁଭାଷିନ ଜେନା ରବୀନ୍ଦ୍ର କୁମାର ଜେନାଙ୍କ ଧର୍ମପତ୍ନୀ, ଯିଏକି ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ଯେଉଁ ଏମଏଲ ପଦବୀରେ ଛିଡ଼ା ହେଲେ ଏବଂ ସେ 8000 ଭୋଟରେ ଆଗୁଆ ଅଛନ୍ତି ଏବଂ ତାଙ୍କ ଯେଉଁ ବିପକ୍ଷରେ ଯେଉଁମାନେ ଥିଲେ ତାଙ୍କଠାରୁ ସେ ଯଥେଷ୍ଟ ଭୋଟ ଆଗରେ ଅଛନ୍ତି ଏବଂ ଯେଉଁ ଶେଷ ରାଉଣ୍ଡ ସୁଦ୍ଧା ମଧ୍ୟ ସେ ଆଗୁଆ ରହିବ ବୋଲି ଆଶା କରାଯାଇଛି। ତ ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ସୁଭାଷିନୀ ଜେନା, ତ ସେ ବର୍ତ୍ତମାନ ସୁଦ୍ଧା 8000 ଭୋଟରେ ଆଗୁଆ ଅଛନ୍ତି। ସୁଭାଷିନୀ ଜେନା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ସଦସ୍ୟ ଅଛନ୍ତି ସେ ଏବେ ସୁଦ୍ଧା 8000 ଭୋଟରେ ଆଗୁଆ ଅଛନ୍ତି।